ବୋଉ ବାପା କଣ ହେଲା? ସେ କଥା କଣ କି ମୁଁ ନୁହଁ କୌଣସି ପୁଅକୁ ବାହା ହେବାକୁ ଇଣ୍ଟରେଷ୍ଟେଡ ନାହିଁ। ହେଲେ କଣ ପାଇଁ? କାହିଁକି ନା ମୁଁ ଝିଅ ପିଲାଙ୍କୁ ବାହା ହେବାର ଇଣ୍ଟରେଷ୍ଟେଡ। ଯେତିକି ସବୁ ତମରି ପାଇଁ ହେଇଛି। ତମେ କିନ୍ତୁ ପ୍ରଥମରୁ ପୁଅ ପିଲା ସହ ମିଶିବାକୁ ନ ଦିଅ। ତୁ ଗୋଟେ ଭଲ ଲାଗି ତୁ ଘରୁ ତାକୁ ବାହାର କରୁନ। ଏମିତି ଟୋଟାଲି କହିଲେ ଆଜିକାଲି ଯୁଗ ଯାହା ହେଲାଣି ଝିଅ ପିଲାଙ୍କୁ ବାହା ହେଇଯାଉଛନ୍ତି। ଏମିତି ହେଲେ ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ତାକୁ କଣ କେମିତି କରି ବୁଝାଅ। ହଁ ହ୍ୟାଲୋ ହଁ ରମେଶ ନା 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 ମୁଁ ସେ ଟ୍ରିପ୍ ଯାଇପାରିବି ନାହିଁ। ନା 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 ଆରେ କିଏ କଲ୍ କରିଥିଲା କି? ସେ ମୋ ସାଙ୍ଗ ପିଲା ରମେଶ ଫୋନ କରିଥିଲା। ସେ କହୁଛି ଦୁବାଇ ଯିବ ଟ୍ରିପ ରେ। ଆରେ ଯଦି ସେ ଫୋନ କରିଥିଲା ତୁ ଗଲୁନି ଟିକେ ବୁଲାବୁଲି କରିଦେଇ ଆସିଥାନ୍ତୁ। ସେଇ କଥା। ନା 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 ପୁଅ ପିଲାଙ୍କ ଉପରେ ମୁଁ ଇଣ୍ଟରେଷ୍ଟେଡ ନାହିଁ। ତୁ ଯଦି କହୁଛୁ ବାହା ହବୁ ବୋଲି ତୁ ପୁଣି ବାହାର ଦୁନିଆ ଦେଖିବୁ ନା ନାଇଁ। ବାହା ହେଇଗଲେ ସରିଯିବ। ତୁ ଗଲୁ ଯା ବୁଲାବୁଲି କରିକି ଆସିବୁ। ଆଚ୍ଛା ହଉ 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 ହଉ। हेलो बेबी दुबई ट्रिप जीवाटा पूरा कन्फर्म। एक्टिंग की बादशाह कसम से बहुत अच्छी